କୁଲେଣ୍ଟ ସିଲ୍ ଛାତ ଥଣ୍ଡା ରଖିବା ପାଇଁ ଏବଂ ୱାଟର ପ୍ରୁଫିଂ ପାଇଁ ବ୍ୟବହାର କରାଯାଏ। କୁଲେଣ୍ଟ ସିଲ୍ ବ୍ୟବହାର ମାନେ ଆପ୍ଲିକେସନ୍ କରିବାର ବିଧି କ'ଣ? ପ୍ରଥମେ ଆମେ ପାରାପେଟି ଛାତ ମଇଳା ସବୁ ସଫା ହେବ। ସଫା କଲାବେଳେ ଆମର ଟାଇଲ୍ କ୍ଲିନର୍ ଦ୍ୱାରା ଇଏ ମଇଳାକୁ ସଫା କରାଯିବ। ଶିଉଳି ଲାଗିଥିବ, ଶିଉଳିକୁ ସଫା କରାଯିବ। ସଫା ହେଇସାରିଲା ପରେ, ସର୍ଫେସ୍ ପୁରା ସଫା ହେଇସାରିଲା ପରେ ଆମର କାମ ଷ୍ଟାର୍ଟ ହେବ। ପାରାପେଟିରୁ କାମ ଷ୍ଟାର୍ଟ ହେବ। ଆରମ୍ଭ କରିବି। ପେଟିର ହେଡ଼୍ ଏହା ଉପରୁ ଆମେ କୁଲେଣ୍ଟ ସିଲ୍କି ଲଗାଇବା ଆରମ୍ଭ କରିବା ଏବଂ ମାରି ମାରିକିନା ଛାତ ଉପରେ ପୁରା ମାରିବା। ଛାତ ଉପରେ ମାରିଲା ବେଳେ ଫାଷ୍ଟ କୋଟ୍ ଆମର ଡାଇଲ୍ୟୁସନ୍ ରହିବ। କୁଲେଣ୍ଟ ସିଲ୍ର ଡାଇଲ୍ୟୁସନ୍ ରେସିଓ ହେଉଛି ଆପଣଙ୍କର 50%। 50%, ମୁଁ ହାଫ୍ ଲିଟର ନେଇଛି କୁଲେଣ୍ଟ ସିଲ୍ ଆଉ ଆପଣଙ୍କର 250 ml ନେଲି, ପାଣି ନେଲି। ଏଇଟା 50% ହେଲା। ଏ 50% ପାଣି ଦେଲା ପରେ ୟାକୁ ମିକ୍ସିଂ କରିବି। ପଜ୍ କରିଦେବ। ଆମେ ପାରାପେଟିର ହେଡ଼୍ରୁ ଫାଷ୍ଟ କୋଟ୍, ଯାହାକି ଆମେ 50% ଡାଇଲ୍ୟୁସନରେ ମାରିବାକୁ ମାରୁଛୁ। ହାତରେ କୁଲେଣ୍ଟ ସିଲ୍ ମାରିଲା ବେଳେ ଡାଇଲ୍ୟୁସନ୍ କରିକି ଭର୍ଟିକାଲରେ ମାରିବା ଆମେ ଏମିତି। ଫାଷ୍ଟ କୋଟ୍ ଆମର ଲାଗିବ ଡାଇଲ୍ୟୁସନ୍ ସହିତ। କୋଟ୍ ଡାଇଲ୍ୟୁସନ୍ କରିକି ଲଗେଇ ସାରିବା ପରେ ସେକେଣ୍ଡ କୋଟ୍, ଥାର୍ଡ଼ କୋଟ୍ ବିନା ଡାଇଲ୍ୟୁସନ୍ ବାଲା କୋଟିଂ ମରାଯିବ। ଫାଷ୍ଟ କୋଟ୍ର 6ରୁ 8 ଘଣ୍ଟା ପରେ ସେକେଣ୍ଡ କୋଟ୍ ହେବ। ସେକେଣ୍ଡ କୋଟ୍ ହେବାର ଓଭରନାଇଟ୍ ଡ୍ରାଏ ହେବା ପରେ ଥାର୍ଡ଼ କୋଟ୍, ଫାଇନାଲ୍ କୋଟ୍ ହେବ।